ଆସ ପିଲାମାନେ, ଆଜି ଆମେ ସାହିତ୍ୟ ବହିର ଭଲ କି କରିନି ମୁହିଁ କବିତାଟିକୁ ଆବୃତ୍ତି କରିବା। ଉକ୍ତ କବିତାଟିକୁ ସୁନାମଧନ୍ୟ କବି କୃଷ୍ଣଚନ୍ଦ୍ର କର ଲେଖିଛନ୍ତି। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲ ଶୁଆଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ ଭଲ କି କରିନି ମୁଇଁ। ଚମ ଧୁଡୁ ଧୁଡୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଧିଆ ଥୁରୁ ଥୁରୁ ଭାଳା ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ଶାଲଟିକୁ ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ଶାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ଶାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣୀ ମୋ ଶାଲ କି ହେବ ତା ସରି। କହ ବୋଉ କହ ତୁହି, କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ପିଲାମାନେ କବିତାଟିକୁ ଆବୃତ୍ତି କଲେ। ଏବେ ଆସ ଏହି କବିତାଟିର ସାରାଂଶଟିକୁ ବୁଝି ଜାଣିବା। ପିଲାମାନେ, କବିତାଟିରେ ପିଲାଟିର ସରଳ ମନରେ ଭଲ କାମ କରିବାର ଇଚ୍ଛାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସକାଳୁ ସକାଳୁ ଶୁଆଶାରୀଙ୍କ ଡାକରେ ପିଲାଟି ନିଦରୁ ଉଠି ଶୁଆଶାରୀଙ୍କୁ ବନ୍ଦୀ ଜୀବନରୁ ମୁକ୍ତି ଦେଇଛି। ପିଞ୍ଜରା ଖୋଲି ଶୁଆଶାରୀଙ୍କୁ ଉଡ଼ାଇ ଦେଇ ମାଆଙ୍କୁ ଭଲ କରିଛି କି ନାହିଁ ପଚାରିଛି। ଶୀତୁଆ ସକାଳର ଫୁଙ୍ଗୁଳା ଦେହରେ ଥୁରୁ ଥୁରୁ ହୋଇ ଥରୁଥିବା ବୁଢ଼ା ଲୋକଟିକୁ ପିଲାଟି ତାର ନାଲି ରଙ୍ଗର ଶାଲଟିକୁ ଘୋଡ଼ାଇ ଦେଇଛି। ଏ ଉଭୟ କାର୍ଯ୍ୟରେ ପିଲାଟି ଅଶେଷ ଶାନ୍ତି ପାଇଛି। ସେ ତାର ମାଆଙ୍କୁ କହିଛି, ମୋ ପାଇଁ ମାଆଙ୍କ ପଣତ କାନି ଅଛି, ଏଣୁ ମୋର କିଛି ଲୋଡ଼ା ନାହିଁ, ବରଂ ଅନ୍ୟମାନେ ଖୁସି ରୁହନ୍ତୁ। ଅନ୍ୟକୁ ସାମାନ୍ୟ ଖୁସି ସୁଖ ଦେଇପାରିଲେ ମଣିଷ ଜୀବନ ସାର୍ଥକ ହୋଇଥାଏ। ପିଲାମାନେ, ଆମେ ଏହି କବିତାଟିରୁ ଆମେ କ'ଣ ଶିକ୍ଷା କଲେ? ଏହି କବିତାରୁ ଆମେ ଶିକ୍ଷା କଲେ ଅନ୍ୟମାନଙ୍କୁ ସାହାଯ୍ୟ ଏବଂ ଖୁସି କଲେ ମଣିଷ ଜୀବନ ସାର୍ଥକ ହେବ। ଆସ ପିଲାମାନେ, ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି। କହିଲ ଦେଖି ପିଲା, ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ହଁ, ପିଲାଟି ଶୁଆଶାରୀର ଡାକରେ ସକାଳୁ ଉଠି ପଡ଼ିଲା। ଆଉ ଏକ ପ୍ରଶ୍ନର ଉତ୍ତର କୁହ, ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ହଁ, ଶୁଆଶାରୀ ପିଞ୍ଜରାରୁ ବାହାରି ଖୁସିରେ ଡେଣା ଝାଡ଼ି ଝାଡ଼ି ଗହନ ବନ ଆଡ଼େ ଚାଲିଗଲେ। କହିଲ ଦେଖି ପିଲା, ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ହଁ, ଠିକ୍ କହିଛ, ପିଲାଟି ସଡ଼କ ଦାଢ଼ରେ ଏକ ଫୁଙ୍ଗୁଳା ବୁଢ଼ାକୁ ଦେଖିଲା। କହିଲ ପିଲା, ଆଉ ଏକ ପ୍ରଶ୍ନର ଉତ୍ତର, ଶୁଆଶାରୀ କେତେବେଳେ ଖୁସିରେ ଉଡ଼ିଗଲେ? ହଁ ହଁ, ଠିକ୍ କହିଛ, ଶୁଆଶାରୀ ପିଞ୍ଜରାରୁ ବାହାରିବା ପରେ ଖୁସିରେ ଉଡ଼ିଗଲେ। ଆଉ ଏକ ପ୍ରଶ୍ନର ଉତ୍ତର କୁହ ପିଲାମାନେ, ପଶୁପକ୍ଷୀ ପିଞ୍ଜରାରେ ରହିଲେ କ'ଣ ଅନୁଭବ କରନ୍ତି? ହଁ ପିଲାମାନେ, ଠିକ୍ ଠିକ୍ କହିଛ। ପଶୁପକ୍ଷୀ ପିଞ୍ଜରାରେ ବନ୍ଦୀ ଅନୁଭବ କରନ୍ତି।